हॉर्लिक्स ଆଉ ନାନ୍ ବିନା ଏ ପିଲାର ରାତି ପାଉନି। ଜୟ କ'ଣ ପିଉଛ? କ'ଣ ପିଉଛ? ନାନ୍ ଆଉ ହର୍ଲିକ୍ସ ପି ପିଲାଟା ସ୍ପାଇଡର ମ୍ୟାନ୍ ହେଇଯାଇଛି ନା। ହର୍ଲିକ୍ସ ଗଲା ହର୍ଲିକ୍ସ ଭଳିଆ ହେଇଛି ଆଉ ଖାଇଦେଇଛି ହର୍ଲିକ୍ସ ଖାଉଛୁ ନା ପିଉଛୁ? ପିଉଛୁ। ଆକ୍ସନ୍ ତୁଟା କ'ଣ କରୁଛୁ? କ'ଣ ତୁଟା କୁଆଡ଼େ ଯାଉଛୁ? ହସ ଖାଲି ତ ତମେ ଜାଣିଥିବ ନା ମୁଁ କେମିତି ଜାଣିଲି? ତମେ କୁଆଡ଼େ ଯାଉଛ? ଫୋନିକ୍ସ ଚିଟି ଯାଉଛୁ? ଫୋନିକ୍ସ ମୋର କ'ଣ ଆଣିବୁ? କ'ଣ ଏ ଗାଲାଟା କ'ଣ? ହର୍ଲିକ୍ସ ଗଲା। ତମେ ହର୍ଲିକ୍ସ କେତେ ପିଉଛ? ଦିନରେ ମୋତେ 4-5 ବୋତଲ ହର୍ଲିକ୍ସ ନା। ନହେଲେ ଏନର୍ଜି ମିଳୁନି ମୋ ପୁଅକୁ। ଆଜି ଏନର୍ଜି ଅଛି ନା ନାଇଁ? ବୁଲି ପାରିବୁ ନା ଶୋଇବୁ? କହ। ବୁଲି ପାରିବୁ। ଆଉ ଭାଇ ସାଙ୍ଗରେ ଯୁଦ୍ଧ ହବ ନା ହବନି? ଜୟରେ ଏବେ ଚାଲିଛି ଏନର୍ଜି ଡ୍ରିଙ୍କ। ପିଦେ ଏନର୍ଜି ଡ୍ରିଙ୍କ। ହଁ ହଉ ପିଦେ ଏନର୍ଜି ଡ୍ରିଙ୍କ ପିଦିଅ। ପିଇ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି ନା। এটা କ'ଣ ଏନର୍ଜି ଡ୍ରିଙ୍କ? ଏବେ ଆମେ ଏଠି ପହଞ୍ଚିଗଲୁ। ଦେଖିଲା ବେଳକୁ ଜୟ ଶୋଇପଡ଼ିଛି। ଆଉ କାନ୍ଧରେ ପକେଇକି ବୁଲେଇବା ଆଉ। ତମେ କ'ଣ ପାଇଁ ମୋତେ ସେମିତି ଅନେଇଲ? ବୁଢ଼ା ତ ନିଦ ଭାଙ୍ଗିଗଲା। ବାପା ବୋଧେ ଶୋଇକି ଉଠି ପଳେଇ ଆସିଛନ୍ତି। ପୁରା ନିଦ ଦେଖାଉଛନ୍ତି ଆଉ। ଆସିବେ ଏତେ ଡେରିରେ ଫିର୍ ବି ମନା ଆଇସ୍କ୍ରିମ୍ ଖାଇବୁ। କୋଉ ଫ୍ଲେଭର ଖାଇବୁ? ଦୁଟା କୋଉ ଫ୍ଲେଭର ଖାଇବୁ କହ? ତ କୋଉ ଫ୍ଲେଭର ଖାଇବୁ? ବହୁତ କମ୍ପ୍ଲେନ୍ ଜୟର। ଦୌଡ଼ ଚାଲ ମୁଁ ଡୁଗୁଡୁଗାର ହିଁ କରିବି। କୁଆଡ଼େ ଗଲୁ? ଜୟ ମୁଁ କାହାନ୍ତି? ଏଇଟା ଆମର ପ୍ଲେ ଜୋନ୍ଟା। ଯାଇ ଟିକେ ବୁଲାଉ ଟିକେ ବୁଲେଇବାକୁ ଦେ। ବୁଲା ଆରେ ଜୟ ୱିନର ହେଇଯିବ ନା କ'ଣ? ଛୋଟ ମଣିଷ। ଏଇଟା ନବା କିରେ? ଏଇଟା ନବା? ଭାଇର ତୋର ଖେଳିବ?